ରାଜ୍ୟରେ ପଞ୍ଚାୟତ ନିର୍ବାଚନର ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଭୋଟ୍ ଆଜି ଶେଷ ହୋଇଛି। ଦିନ ଗୋଟାଏ ବେଳେ ଭୋଟ୍ ସରିବା ପରେ ବ୍ଲକ ମୁଖ୍ୟାଳୟରେ ପହଞ୍ଚିଛି ଭୋଟ୍ ବକ୍ସ। ଜୋନ୍ ଅନୁସାରେ ପୋଲିସ କର୍ମଚାରୀ କଡ଼ା ସୁରକ୍ଷା ଭିତରେ ଭୋଟ୍ ବକ୍ସକୁ ବ୍ଲକରେ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ହସ୍ତାନ୍ତର କରିଛନ୍ତି। ପ୍ରତି ବୁଥ୍ଗୁଡ଼ିକରୁ ସ୍ୱତନ୍ତ୍ର ଗାଡ଼ିରେ ଭୋଟ୍ ବକ୍ସଗୁଡ଼ିକୁ ବ୍ଲକକୁ ଆଣିଥିଲେ ପୋଲିଂ ଅଫିସର। ଏଥିପାଇଁ ବ୍ଲକ ପରିସରରେ ଖୋଲିଥିବା ଅସ୍ଥାୟୀ କାଉଣ୍ଟରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ବେଗୁନିଆପଡ଼ା ବ୍ଲକରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସକାଳ 7 ଘଣ୍ଟିକା ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ମତଦାନ କରିବା ପାଇଁ ଲୋକମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ଭୋଟରମାନେ ଭୋଟ୍ ଦେବା ପାଇଁ ମନରେ ଆଗ୍ରହ ରହିଥିବା ଦେଖିବାକୁ ମିଳିଥିଲା। ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ୍ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନିଆଯାଇଛି। ସନ୍ଧ୍ୟାରେ ପ୍ରତି ଜୋନ୍ ଅନୁସାରେ ଭୋଟ୍ ବାକ୍ସଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନିଆଯାଇଛି। ତେବେ ଏହି ସମୟରେ ବହୁ ପ୍ରାର୍ଥୀ ପ୍ରାର୍ଥୀଙ୍କ ଏଜେଣ୍ଟମାନେ ଉପସ୍ଥିତ ରହି ତଦାରଖ କରିଥିଲେ। ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଭୋଟ୍ ବାକ୍ସ ନେବା ପୂର୍ବରୁ ସ୍ଥିତି ସମ୍ପର୍କରେ ପ୍ରାର୍ଥୀମାନଙ୍କୁ ଭିତରକୁ ଯାଇ ଦେଖିବାର ମଧ୍ୟ ସୁଯୋଗ ଦିଆଯାଇଥିଲା। ତେବେ ଭୋଟ୍ ବାକ୍ସର ସୁରକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ଚିନ୍ତାରେ ରହିଛନ୍ତି ବିରୋଧୀ। ବେଗୁନିଆପଡ଼ା ବ୍ଲକରେ ଏଥିପାଇଁ ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ପ୍ରତି ଷ୍ଟ୍ରଙ୍ଗ ରୁମ୍ରେ CCTV କ୍ୟାମେରା ଲଗାଯିବା ସହ ବାହାରେ LED ସ୍କ୍ରିନ୍ ଲଗାଯାଇଛି। 24 ଘଣ୍ଟିଆ ବିଜୁଳି ପାଇଁ ଇନ୍ଭର୍ଟର ମଧ୍ୟ ରହିଛି। ତଥାପି ପ୍ରାର୍ଥୀମାନଙ୍କ ମନ ବୁଝୁନଥିବାରୁ ଭୋଟ୍ ବାକ୍ସକୁ ଜଗିଛନ୍ତି। ମୁଁ ମଧୁସୂଦନ ଜେନା, କୋଦଳା BJP ନଗର ସଭାପତି। ଦେଖନ୍ତୁ, ଯେଉଁ ପବିତ୍ର ଗଣତନ୍ତ୍ରର ପବିତ୍ର ମହାପର୍ବ ଚାଲିଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଖାସ କରି ଆମର 44, 45, 46 ନମ୍ବର ଜୋନ୍ରେ ଯେଉଁ ଜନସମର୍ଥନ ମିଳିଥିଲା ଆଜି ଆମ ପ୍ରତି, ଏବଂ ପ୍ରଶାସନର ଯେଉଁ ସହଯୋଗ, ଏବଂ ଆଜି ସମସ୍ତ ମତଦାତା ଯେଉଁ ନିଜସ୍ୱ ମତାମତ ଦେଲେ, ଆଜି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଆଜି ଯେଉଁ ଶେଷ ପର୍ଯ୍ୟାୟ ଆଜି ଶେଷ ହୋଇଛି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଏଇ ଟାଇପ୍ର ପଞ୍ଚାୟତ ନିର୍ବାଚନ ଆଗକୁ ମଧ୍ୟ ରହିବା ଦରକାର, ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆଜି ସରିଛି, ଆଜି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ସାରିଛନ୍ତି ସମସ୍ତ ମତଦାତାଙ୍କୁ ମଧ୍ୟ। ଷ୍ଟ୍ରଙ୍ଗ ରୁମ୍କୁ ନେଇ କ'ଣ ମନ୍ତବ୍ୟ ଦେବେ? ଷ୍ଟ୍ରଙ୍ଗ ରୁମ୍ କଥା ଦେଖନ୍ତୁ, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଆଜି ଆଣିକି ଯେଉଁ ବ୍ଲକ୍ରେ ଯେଉଁ ରଖାଯାଉଛି, ଏ ଭିତରେ ସମସ୍ତଙ୍କର ଯେଉଁ ମନ ଭିତରେ ଗୋଟେ ଡାଉଟ୍ ଅଛି କି ଏଇ ଷ୍ଟ୍ରଙ୍ଗ ରୁମ୍ଟା କେତିକି ଷ୍ଟ୍ରଙ୍ଗ ଆମ ପାଇଁ, ପ୍ରାର୍ଥୀମାନଙ୍କ ପାଇଁ କେତିକି ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆଜି ଆମେ ଏଠାରେ ଜଗିକି ଅଛୁ ଯେ କୌଣସି ପ୍ରକାର ଯେଉଁ ସରକାରରେ ଯେଉଁ ଅଛି ଆମ ପ୍ରତି ଯେଉଁ ଇଏ ଅଛି, ସେଇଟା ଆମକୁ ଆମେ ଜାଣିବାକୁ ଚାହୁଁଛୁ ଯେ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସରିଲା, ସେମିତି ମଧ୍ୟ ଗଣତିଟା ମଧ୍ୟ ଆମକୁ ସେଇ ଟାଇପ୍ର ହେବା ଦରକାର। ଯେମିତି ଷ୍ଟ୍ରଙ୍ଗ ରୁମ୍ରେ ଆଜି ରହିଲା CCTV କ୍ୟାମେରାର ବ୍ୟବସ୍ଥା ଅଛି, ତ ଷ୍ଟ୍ରଙ୍ଗ ରୁମ୍ ଆଜି ଯେମିତି ଷ୍ଟ୍ରଙ୍ଗ ହୋଇକି ରହିବ, ସେଥିପାଇଁ ଆଜି ଆମେ ଏଠି ଡେରା ପକାଇଛୁ। ଆଗକୁ ମଧ୍ୟ ନିର୍ବାଚନର ଗଣତି ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ରହିବୁ। ଜୟ ଜଗନ୍ନାଥ। ମୁଁ ରତନ କୁମାର ବିଷୟ, ମୋ ସ୍ତ୍ରୀ ପିଲା ପାର୍ଥିନୀ, 44 ନମ୍ବର ଯେଉଁ ସବୁ ମୁଁ ଦେଖିଲି ଭିତରକୁ ଯାଇ, ସବୁ ମୋତେ ଦେଖିବା ତ ଠିକ୍ଠାକ୍ ଲାଗୁଛି, ଗୋଟିଏ ମୋର ମନରେ ଶଙ୍କା ଅଛି, ସେ ପଛପଟେ ଯେଉଁ ଆମର ଗୋଟେ ଗ୍ରିଲ୍ ଅଛି ସେଇଟାରେ ମୋ ମତରେ ତାଲା ଲାଗିବା ଦରକାର ଆମ କ୍ୟାଣ୍ଡିଡ଼େଟ୍ ତରଫରୁ। ଆଉ ଦ୍ୱିତୀୟ କଥା ହେଲା, ଆମର ଏପଟେ ଗୋଟେ ୱାଲ୍ ହୋଇନି, ପଛପଟକୁ ଯିବା ପାଇଁ ରାସ୍ତା ଅଛି, ସେପଟ ଆଡ଼ୁ ଯଦି କିଛି ଆପଣଙ୍କ ନା କରିବି। ରାଜ୍ୟରେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସରିଛି ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ରହିଥିଲା ପଞ୍ଚମ ପର୍ଯ୍ୟାୟ, ଏବଂ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଏବଂ 3ଟି ଜୋନ୍ ରହିଥିଲା, 44, 45 ଏବଂ 46, 3ଟି ଯାକର ଜୋନ୍ର ସମସ୍ତ ଭୋଟ୍ ବାକ୍ସକୁ ସୁରକ୍ଷିତ ଭାବେ, କଡ଼ା ସୁରକ୍ଷିତ ଭାବେ ପୋଲିସ ପ୍ରଶାସନଙ୍କ ଉପସ୍ଥିତି କ୍ରମେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଯାହା ଆମେ ଦେଖିଲୁ କି ଷ୍ଟ୍ରଙ୍ଗ ରୁମ୍କୁ ସମସ୍ତ ପ୍ରାର୍ଥୀମାନଙ୍କୁ ମଧ୍ୟ ପୂର୍ବରୁ ଛଡ଼ାଯାଇଥିଲା ତଦାରଖ କରିବା ପାଇଁ କିଭଳି ଭାବେ ସୁରକ୍ଷିତ ରହିବ, ଏବଂ CCTV କ୍ୟାମେରା ବଳୟରେ ରହିଛି ଷ୍ଟ୍ରଙ୍ଗ ରୁମ୍ର ଭୋଟ୍ ବାକ୍ସ, ଏବଂ ପ୍ରାର୍ଥୀମାନଙ୍କର ଯେଉଁ ଭାଗ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରହିଛି। ଯାହା ସୂଚନା ରହିଛି କି ଆଗାମୀ 26, 27 ଏବଂ 28 ତାରିଖରେ ଗଣନା ହେବ, ଗଣନା ହେବା ପରେ ଜଣାପଡ଼ିବ କିଏ ଜିତିବ କିଏ ବାଜି ମାରିବ। ବର୍ତ୍ତମାନ ସବୁଠି ଗୋଟିଏ ଚର୍ଚ୍ଚା, ସାରା ରାଜ୍ୟରେ ଚର୍ଚ୍ଚା ଯେ ଷ୍ଟ୍ରଙ୍ଗ ରୁମ୍, ଯେହେତୁ ଚଳିତ ନିର୍ବାଚନରେ ଷ୍ଟ୍ରଙ୍ଗ ରୁମ୍ ଏକ ନୂଆ ପଦକ୍ଷେପ କରାଯାଇଛି, ଏବଂ ଷ୍ଟ୍ରଙ୍ଗ ରୁମ୍ କେତେ ଷ୍ଟ୍ରଙ୍ଗ ତାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ହେଉଛି। ଯଦିଓ ଏଥିରେ କୌଣସି ସନ୍ଦେହ ସୃଷ୍ଟି ହେଉଛି, ଏବଂ ପ୍ରାର୍ଥୀମାନେ ସେମାନଙ୍କର ଏଜେଣ୍ଟ ଏବଂ
अधिकांश प्रार्थी डेरा पकाई रही एवं सेमानकर कहिबा कथा जे स्ट्रांग रूम रे जेहेतु चलित थर नुआ नियम रही स्ट्रांग रूम रे वोट बॉक्स केते स्ट्रांग ताकु नै प्रार्थी एवं प्रार्थी समर्थक एजेंट माने आशा आशंका रही राति तमाम उजागर रही बोली सूचना मिली। एबे देखिया को बाकी रहिला जेतेबेले सबु पर्याय निर्वाचन शेष होईछि भोट गणती एवं स्ट्रांग रूम रे भोट बॉक्स को किभली सुरक्षा दबो प्रशासन ता एक प्रकार चैलेंज हबो। गंजाम रु सुशांत पटनायक सकाळ खबर।